ଟିମ୍ ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର। ଏତେ ବଡ଼ ପାଟିଟା କାହିଁକି ଶୁଣୁଛ? କ'ଣ ଭାବିନେଲ ମୁଁ ଶୋଇପଡ଼ିଛି ନା କର? ହଁ, ମୁଁ ଚିନ୍ତା କରୁଥିଲି ଆଜିର ଆତ୍ମାକୁ କିଭଳି ଭାବରେ ପ୍ରଶ୍ନୋତ୍ତର ଭିତରେ ଛନ୍ଦି ପକେଇବି। ତାହେଲେ ଆଜିର ନା ମୋ କଥା ମୁଁ ଫେରେଇ ନେଉଛି। ଠିକ୍ ଅଛି, ଠିକ୍ ଅଛି, ଆମର ରାଜକାର୍ଯ୍ୟ ଆରମ୍ଭ କରିବା। ଆଜିର ପାପି ଆତ୍ମାକୁ ଡକାଯାଉ। ପାପି ଆତ୍ମା ସିଏ ହେଲେ ଓଡ଼ିଶା ରାଜ୍ୟର, ବ୍ଲକ ହେଲା ମାର୍ଧରପୁର, ଗ୍ରାମ ହେଲା ମେଣ୍ଢ ମୁଣ୍ଡିମାଳ ମାଣ୍ଡୁକାଗଡ଼। ତାଙ୍କ ନାମ ହେଲା ଖବର ମହାପାତ୍ର। ସେଇ ଖବର ମହାପାତ୍ର ଯାହାକୁ ଜବରଦସ୍ତି କାଲି ଆମ ବାରିପଟ କୁକୁଡ଼ା ଭାଡ଼ିରେ ଭର୍ତ୍ତି କରି ରଖିଥିଲେ। କୁହ, ତାକୁ ଧରି ନେଇ ଆସନ୍ତୁ, ଆଉ ତା ପଛରେ ଗୋଟେ ଲାଞ୍ଜୁଡ଼ି ଅଛି, ସେ ଲାଞ୍ଜୁଡ଼ିକୁ ମଧ୍ୟ ଧରି ଆସନ୍ତୁ। କ'ଣ କହିଲେ ମହିମା? କୁକୁଡ଼ା ଭାଡ଼ି, କୁକୁଡ଼ା ଭାଡ଼ିରେ କାଲି ତାକୁ ଜବରଦସ୍ତି ପୁରେଇ ରଖାଯାଇଥିଲା। ତାକୁ ଆଉ ବିଲେଇ ରଖିଥିବ ଟି? ତା ହାତ ଗୋଡ଼ ପୁରା ଅଲଗା କରିଦେଇଥିବ। ଆଉ ଦେଖ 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 କିଏ ଅଛରେ, ନେଇ ଆସ ଆତ୍ମାକୁ। ହଁ, ଇଏ କ'ଣ, ଇଏ କ'ଣ? ଆରେ ବେକ ଭାରିଛି, ମୋତେ ଦୂରେଇକି ରଖମ। ଆରେ ମୁଁ ସମ୍ବାଦ ବାଲା କ'ଣ ହେ ମାନେ ସତେକି ଏମିତି ଚାଲିକି ଯାଉଛି, ଗୋଟେ ପେଙ୍ଗୁଇନ୍ ଭଳିଆ ଦେଖାହେଉଛି। ନମସ୍କାର, ନମସ୍କାର, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିକିରି ପହଞ୍ଚି ସାରିଛି। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ତାଲଚେର କୋଇଲା ଖଣିରେ, ଯେଉଁଠି ଆପଣମାନେ ଭାବିପାରୁଥିବେ ଯେ ଶ୍ରମିକ ଅଛନ୍ତି, କିନ୍ତୁ ନା, ଶ୍ରମିକ ନାହାନ୍ତି। ଏଠି ଅଛନ୍ତି କଳାକାର, ଦେଖିପାରୁଥିବେ ଇଏ ହେଉଛନ୍ତି ଯମ, ଯିଏକି ଯମ ବେଶରେ ଅଛନ୍ତି, ଆଉ ସେପଟରେ ସିଏ ଅଛନ୍ତି ଚିତ୍ରଗୁପ୍ତ, ଆଉ ଇଏ ଦେଖନ୍ତୁ ବେକ ବାହାରି ଯେଉଁ ଯେମିତି ଗୋଟେ ଘଣ୍ଟିକିଆ କୁମ୍ଭୀର ଭଳିଆ ଦେଖ। କ'ଣ ଚାଲିଛି, କ'ଣ ଚାଲିଛି ଏଠି ସବୁ? ନାଇଁ ଦେଖନ୍ତୁ ମୈସୁର ବର୍ତ୍ତମାନ ପାଇଁ ମୋ ସହିତ ଅଛନ୍ତି କ୍ୟାପଚର ମହାନ୍ତି। କ୍ୟାପଚର କୁଆଡ଼େ ଗଲେ? କ୍ୟାପଚର ବୋଧେ ପଛରେ ରହିଯାଇଛନ୍ତି, ଆସୁଛନ୍ତି। କିନ୍ତୁ ଆପଣମାନେ ଦେଖୁଥିବେ କୋଇଲା ଖଣିରେ, ଯେଉଁ କୋଇଲା ଖଣିରେ ଯେଉଁଠି ଶ୍ରମିକମାନେ କାମ କରନ୍ତି, ସେଠି ଯମ ମହାରାଜ ବସିକିରି ନାଟକ କରୁଛନ୍ତି, ଏବଂ ଚିତ୍ରଗୁପ୍ତ ମଧ୍ୟ ନାଟକ କରିବା ପ୍ରସ୍ତୁତ ଅଛନ୍ତି। ଦେଖିବା ଏଇଟା ପଥପ୍ରାନ୍ତ ନାଟକ କି କେଉଁ ନାଟକ ପିଟି ଦିଅନ୍ତି କି? ଆଉ ଆଜିର ସଭା କାର୍ଯ୍ୟ ଆରମ୍ଭ କର। ଇଏ ମୂର୍ଖ ଆତ୍ମାର ବିବରଣୀ ପାଠ କର। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ସାର୍, ଆପଣଙ୍କ ଆକ୍ଟିଂ ପୁରା ବ୍ୟୁଟିଫୁଲ। ଆଉ ଇଏ ବୁଢ଼ା ଯେଉଁ ଇଂଲିଶ କହିଲା, ମୁଁ ମୋର ଚୁକୁ ହୁଁ ଇଏ ଆ ମୁହଁଟା ଏମିତି କ'ଣ ହେଇଛି? କ'ଣ ମାନେ ଡାଇରେକ୍ଟ ଇଟିଲି ଖାଉଥିଲା ନା ଟୋଟାଲ ହାଣ୍ଡି ଖାଉଥିଲା, କ'ଣ ଲାଗିଯାଇଛି? ବାପା ଚିତୁ ଅଙ୍କଲ, ଚିତୁ ଅଙ୍କଲ, ୟାଙ୍କର ପାପ ପୁଣ୍ୟର ବିବରଣୀ ପାଠ କର। ଆପଣ ମୋତେ ଜାଣିଛନ୍ତି ନା, ଜାଣିଛନ୍ତି ନା ମୋତେ ଆପଣ ଭଲ ଭାବରେ? ଆରେ ମୁଁ ହେଉଛି ସାମ୍ବାଦିକ, ଭାଇରାଲ। ଆମେ ବର୍ତ୍ତମାନ ଆମେ ଯେଉଁଠି ଚାହିଁବୁ, ଯାହାକୁ ଚାହିଁବୁ, ଯେଉଁ ମୁହୂର୍ତ୍ତରେ ଚାହିଁବୁ ଆମେ ଭାଇରାଲ କରୁଛୁ। ଲୋକାଲ ଲୋକାଲ ରିପୋର୍ଟର, ଲୋକାଲ ରିପୋର୍ଟର ଖବର ମହାପାତ୍ର ଦରକାର ପଡ଼ିଲେ ଆପଣ ଏଇଠି ବସୁଛନ୍ତି, କାଲି ଆପଣଙ୍କୁ ଆମେ ଷ୍ଟାର କରେଇ ଦେଇପାରିବୁ। ଆରେ ଯେଉଁଠି ଟୁଙ୍ଗୁରୁ ଭଳକୁ ଆମେ ହିରୋ କରିଦେଉଛୁ, ଯେଉଁଠି ସସ୍ମିତା ଜେନାକୁ ଆମେ ସିଙ୍ଗର କରିଦେଉଛୁ, ସେଠି ଆପଣ କ'ଣ? ଆଜ୍ଞା ଆପଣ ଦେଖନ୍ତୁ, ଆପଣ ଏଇଠି ଜମା ହେଇକି ବସୁଛନ୍ତି, ଏଇଠି ଜମା ହେଇକି ବସୁଛନ୍ତି, ଦେଖିବେ ପୁରା ଟୋଟାଲ କାଲି ସକାଳୁ ଆପଣ ଭାଇରାଲ କରିଦେବୁ। ହଲିଉଡ଼ ବଲିଉଡ଼ରୁ ଆପଣଙ୍କ ପାଇଁ ଅଫର ଆସିବ। ଆସ, ଆଉ କାହିଁକି ଡେରି କରୁଛ? ତମେ ଏଠି ବସ, ତମେ ଏଠି ବସ। ପିଟି ଦିଅନ୍ତି କି? ଆଉ ଆପଣ ଜାଣିଛନ୍ତି ରାଜାଙ୍କର ସଭାରେ ତମେ ବସିବାର ସାହସ କରୁଛ? ଆମେ ମିଡ଼ିଆ, ମିଡ଼ିଆ ଯମରାଜାଙ୍କର ସଭା କ'ଣ? ଆମେ ଯେଉଁଠି ପାଇଲେ ସେଠି ପହଞ୍ଚିବୁ, ଭାଇରାଲ। ବିଧାନସଭା ଭିତରେ ପଶିକିରି ମନ୍ତ୍ରୀଙ୍କର ପାଣି ମାନେ ପିଳେଇ ପାଣି କରିଦେଉଛୁ। ପ୍ରଥମେ ତାର ବଚନିକା ବନ୍ଦ କର, ତାପରେ ପାଠ କର। ତାର ଦେଖିପାରୁଥିବେ, ଦେଖିପାରୁଥିବେ ବର୍ତ୍ତମାନ ଆସିକିରି କେମିତି ମାନେ ବସିଛନ୍ତି। ଆମେ କିନ୍ତୁ ଭାଇରାଲ କରିବା ଚକ୍କରରେ ଅଛୁ, ଯେଉଁ ଜାଗାରେ ଆସି ଆମେ ପହଞ୍ଚୁଛନ୍ତି ଯମରାଜ ବସିଛନ୍ତି। ବର୍ତ୍ତମାନ ଯମରାଜଙ୍କୁ କିଛି କ୍ୱେଶ୍ଚିନ୍ କରିବି। ଆଜ୍ଞା ଆପଣଙ୍କର ନାଟକ ନାଁ କ'ଣ କହିପାରିବେ? ନାଟକର ନା? ଆଜ୍ଞା ନାଟକର ନା? ଆଜ୍ଞା ଦଣ୍ଡ ବିଧାନ। ବଢ଼ିଆ ନାଟକ, ଫାର୍ଷ୍ଟ କ୍ଲାସ, ବ୍ୟୁଟିଫୁଲ, ଏକ୍ସଲେଣ୍ଟ। ମହାରାଜ
ଆଜ୍ଞା ସେ ଯୋଉ ଆପଣ ତାକୁ ଯୋଉ କ୍ୟାରେକ୍ଟରଟା ଦେଇଛନ୍ତି ତାଙ୍କ ଅବସ୍ଥା କ'ଣ ହେଇଛି ପୁରା ବାର ବାଜିଗଲା ସିଏ କେବଳ ପାଟି ଖୋଲିନି ବୋଲି ନହେଲେ ନାଇଁ ସିଏ ତୁମକୁ ବଗ ଭଳି ତା ଥଣ୍ଟରେ କମୁଡ଼ି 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 ସାବାର କରିଦିଅନ୍ତା ମୁଁ କ'ଣ ପିମ୍ପୁଡ଼ି ନା ଜନ୍ତା ଆମ ପୁରା ମଣିଷ ଭାଇରାଲ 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 କରିଦେବୁ ଆମେ ମଣିଷ ଆଜ୍ଞା ତମେ ମଣିଷ ଥିଲ ହଁ ବର୍ତ୍ତମାନ ଆଉ ମଣିଷ ନୁହଁ ତମେ ଯୋଉ ସବୁ ପାପ କାର୍ଯ୍ୟ କରିଛ ଯୋଉ ତମରି ମାନଙ୍କ ପାଇଁ ଯୋଉ ଆତ୍ମା ମାନେ କଷ୍ଟ ପାଇଛନ୍ତି ତାର ଦଣ୍ଡ ପାଇବା ପାଇଁ ତମେ ଏଠିକି ଯମପୁରକୁ ଆସିଛ ମୁଁ କ'ଣ ଆପଣଙ୍କ ଆକ୍ଟର ମତେ ଭାବୁଛନ୍ତି ନା କ'ଣ ଚତୁର୍ଥ ସ୍ତମ୍ଭ ଡାଇରେକ୍ଟ ଦରକାର ପଡ଼ିଲେ ନାଟକ ବନ୍ଦ ହେଇକି ଏତି ପୋତା ହବ ଗୋଟେ ବଡ଼ ଖୁମ୍ବ ଦେଖିପାରୁଥିବେ ବର୍ତ୍ତମାନ ମିଡ଼ିଆ ବାଲାକୁ କେମିତି କ'ଣ ଟର୍ଚର୍ କଲା ଭଳିଆ ଇଏ କରୁଛନ୍ତି ପାଟି ଲାଗିଯିବ ପାଟି ଲାଗିଯିବ କାରଣ ତୁମେ ପାପ କରିଛ ତମେ କେବଳ ଟର୍ଚର୍ କ'ଣ ହଉଛ ତମେ ଅନ୍ୟମାନଙ୍କୁ ଯୋଉ ଭଳି ଭାବରେ ଟର୍ଚର୍ କରିଛ ଅନ୍ୟମାନେ ତମ ଲାଗି ଯେମିତି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛନ୍ତି ସେଭଳି କାମ ତ ଆଉ କେହି କରିନାହାନ୍ତି ତେଣୁ ତୁମେ ତାର ଦଣ୍ଡ ପାଇବାର ଭାଗିଦାର ଏବଂ ତମେ ସେ ଦଣ୍ଡ ପାଇବ ଆଜ୍ଞା ମୋ ଯୋଗୁଁ ଲୋକ ଆତ୍ମହତ୍ୟା କରୁଛନ୍ତି କାହିଁ କ'ଣ କ'ଣ ଅଛି ଭୂଗୋଳ ତମକୁ ପୁରା ଭଲ ଭାବରେ ଜଣା ଇତିହାସ ତମକୁ ଭଲ ଭାବରେ ଜଣା ଆଉ ଗୋଟେ ବାରମ୍ବାର ଶୁଣନ୍ତୁ ଆପଣ ମୂର୍ଖ ବୋଧେ କହୁଥିଲେ ମୋତେ ନା କ'ଣ ଏଠିକି ପାପି ଆତ୍ମା ମାନେ ତାଙ୍କ ମୂର୍ଖାମିରୁ ହୁଏ ଆସନ୍ତି ତୁମେ ନିଶ୍ଚିତ ଭାବରେ ଜଣେ ମୂର୍ଖ ଆତ୍ମା କିଏ ମୂର୍ଖ ତୁମେ ମୁଁ ମୁଣ୍ଡ ଖରାପ ଆପଣ ଯେ କରୁଛନ୍ତି ଜାଣିଛନ୍ତି ମୂର୍ଖ କ'ଣ ମୂର୍ଖ କ'ଣ ଏଇଟା ମୁଁ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ମୂର୍ଖ କ'ଣ ଖାଲି ଚାକିରି ବାକିରି ମିଳିନାହିଁ ବୋଲି ମୁଁ ଲୋକାଲ ଚ୍ୟାନେଲ ବୁମ୍ ଧରିକିରି ବୁଲୁଛି ଆପଣ ମୋତେ ମୂର୍ଖ କହିଦେବେ ଇଏ ବା ବଡ଼ ମୂର୍ଖ ଭୁବନେଶ୍ୱରକୁ କହୁଛି ଗାଁ ଯୋଉ କ'ଣ କହୁଛୁ ଠିକ ଅଛି ଠିକ ଅଛି ଭୁବନେଶ୍ୱର ରାଜ୍ୟ ଭୁବନେଶ୍ୱରରେ ଚଳିବାର ନାହିଁ ତେଣୁ ତାର କହିଲେ ଚଳିବ କିନ୍ତୁ ତମେ ମୋତେ କୁହ ଯେ ତମେ କି ଭଲ କାମଟା କରି ପକଉଛ ଆମେ କ'ଣ ଭଲ କାମ ନ କରୁଛୁ କହୁନାହାନ୍ତି ବର୍ତ୍ତମାନ ପାଇଁ ଆମେ ଅନେକ ଲୋକଙ୍କୁ ଆମେ ଆସି ଜାଗା ମୁଣ୍ଡରେ ପହଞ୍ଚେଇ ଦେଉଛୁ ଯେଉଁମାନେ ଛୋଟ ଛୋଟ କଳାକାର ଧରିନିଅନ୍ତୁ ଆପଣ କୋଇଲା ଖଣିରେ ବର୍ତ୍ତମାନ ଆସି ବସୁଛନ୍ତି ଏଇଟା କୋଇଲା ଖଣି ଜମପୁର ବର୍ତ୍ତମାନ ସେ ବୁଝିପାରିଛି ତାର ବର୍ତ୍ତମାନ ଅବସ୍ଥା କ'ଣ ଆଚ୍ଛା ଶୁଣ ତମେ ମିଡ଼ିଆରେ କାମ କରି ଯୋଉ ସବୁ ପାପ କରି ଚାଲିଛ ତମ ଲାଗି ଲୋକମାନେ ଯୋଉ ହନ୍ତ ସନ୍ତ ହେଇ ମରୁଛନ୍ତି ତାର ଜବାବ ତମକୁ ଦେବାକୁ ପଡ଼ିବ ତମେ ସର୍ବସାଧାରଣଙ୍କ ଜୀବନ ଭିତରେ ପଶି ତାଙ୍କୁ ତାଙ୍କର ମାନସିକତାକୁ ନଷ୍ଟ କରି ତାଙ୍କୁ ମରିବା ପାଇଁ ବାଧ୍ୟ କରିଛ କାହିଁକି ତା କାରଣ ହେଉଛି ଆମେ ବାଧ୍ୟ ଏଥିପାଇଁ ଆମେ ବାଧ୍ୟ ମାନେ ଖରାପ ନ୍ୟୁଜ୍ ପରିବେଷଣ କରିବା ପାଇଁ ତା କାରଣ ହେଉଛି ଯେତେବେଳେ ଦେଖିବେ ଓଡ଼ିଶାକୁ ଗୋଟେ ବଡ଼ ମନ୍ତ୍ରୀ ଆସିଲେ ଓଡ଼ିଶାକୁ ବଡ଼ ମନ୍ତ୍ରୀ ଆସିଲେ ବଡ଼ ବଡ଼ ଚ୍ୟାନେଲ୍ ବାଲା ଯାଇକି ତାଙ୍କର ସେ ସବୁ ଜାଗା ମୁଣ୍ଡରେ ଏମିତି ଠିଆ ହେଇଯାଇଥିବେ ସବୁ ଏମିତି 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 ସବୁ ଠିଆ ହେଇଥିବେ ଏଠି ଜଣେ ବଡ଼ ବଡ଼ ଠିଆ ହେଇଥିବ ଏଠି ଜଣେ ବଡ଼ ବଡ଼ ଚ୍ୟାନେଲ୍ ବାଲା ଠିଆ ହେଇଥିବ ଏଠି ଜଣେ ବଡ଼ ଆରେ ତୁମେ କେଉଁଠି ଥିବ ତୁମ କଥା କୁହ ସାର୍ ଆମେ ପୁରା ପଛରେ ମାନେ ଆମ ବୁମ୍ଟା ତାଙ୍କ ନାକ ପାଖକୁ ଯାଇପାରେ ନା ଆମେ ଏମିତି ଦେଖାଉଥିବୁ ଆମ ବୁମ୍ ଏମିତି ତଳକୁ ପଳେଇ ଆସୁଛୁ ତା କାରଣ ସେମାନେ ଆମକୁ ତାଙ୍କ ଜାଗା ମୁଣ୍ଡକୁ ଛାଡ଼ନ୍ତିନି କି କୌଣସି କୌଣସି ନେତା ଯେଉଁମାନେ ବାହାରୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ପାଖରୁ ଯେକୌଣସି ନେତା ଆସନ୍ତୁ ବଡ଼ ବଡ଼ ଲୋକ ସେ ଆମ ମୁହଁ ଦେଖିନାହାନ୍ତି କି ଆମ ବୁମ୍ ଚିହ୍ନାନ୍ତି କାହିଁକି କାରଣ ସେମାନେ ବଡ଼ ବଡ଼ ଚ୍ୟାନେଲ୍ ବୋଲି ସେ ଆଗେ ଆଗେ ଠିଆ ହେବେ ଆମେ ସବୁ ପଛରେ ଠିଆ କିନ୍ତୁ ତୁମେ କୌଣସି ଭଲ ସମ୍ବାଦ କାହିଁକି ପରିବେଷଣ ସାର୍ ଭଲ ସମ୍ବାଦ କେମିତି କରିବୁ ସାର୍ କିଏ କାହାର ସ୍ତ୍ରୀକୁ ନେଇ ଚାଲିଗଲା କିଏ କୁଆଡ଼େ ଉଡ଼ିଗଲା ଉଡ଼ିଗଲା ଏଇ କଥା ଗୁଡ଼ାକ କାହିଁକି ତୁମେ କେବଳ ପ୍ରଚାର କର ଏଇ କଥା କାହିଁକି ଓଡ଼ିଶାରେ ଭାଇରାଲ ସାର୍ ତା କାରଣ ହେଉଛି ବର୍ତ୍ତମାନ ଓଡ଼ିଶା ଲୋକଙ୍କର ମାନସିକତା ହେଉଛି ଭଲ ଜିନିଷ ଆଉ ଦେଖିବେ ନାହିଁ ଡାଇରେକ୍ଟ ଖରାପ ଜିନିଷ ଦେଖିବେ ସେଇଥିପାଇଁ ଆମେ ଚିନ୍ତା କଲୁ ଘଟଣା ଘଟିବା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଥାଉ ଯେଉଁଠି ସୂର୍ଯ୍ୟୋଦୟ ଚ୍ୟାନେଲ ଘଟିବା ପୂର୍ବରୁ ତମେ ପହଞ୍ଚି ଯାଅ ଆଜ୍ଞା ତା ମାନେ ଘଟଣା ତ ଘଟିନଥାଏ ତମେ ପହଞ୍ଚିକିରି କର କ'ଣ ଇଏ ଆମେ ଟୋଟାଲ ଡାଇରେକ୍ଟ ଘଟଣା ଘଟାଉ ମାନେ ମାନେ ସାର୍ ଏ ସରି ମଣିମା
ଘଟଣାଟା ହେଉଛି କି ଯଦି ଆମେ ଖୋଜି ଖୋଜି କରି ଖବର ମିଳିଲାନି କିଛି ଆମେ ଡାଇରେକ୍ଟ ନିଜେ ନିଜେ ଘଟଣା ତିଆରି କରିଦେବୁ ସାଙ୍ଗେ ସାଙ୍ଗେ ସେଇଟାକୁ ହାଇଲାଇଟ୍ କରିଦେବୁ ସବୁର କର୍ତ୍ତା ଏ ତା ମାନେ ସେଇ ଯୋଉ ଝିଅଟି ଗଲା କାଲି ଠାରୁ ଆସି ଏଠି ଆମର ଜମପୁରରେ ପହଞ୍ଚି ସାରିଛି ତାର ଏଇ ହଷ୍ଟେଲରୁ ପଳେଇ ଯିବା ଖବରକୁ ଇଏ ଭାଇରାଲ କରି କଦର୍ଥ କରିଥିବାରୁ ସେ ଆସି ଆଜି ଆମ ପାଖରେ ପହଞ୍ଚି କିଏ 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 ନା କେବେ ନୁହେଁ ମୁଁ କହିବି ଆପଣମାନେ ମୋତେ ଆଣିକିରି ଏତେ ଅନ୍ୟାୟ ଅତ୍ୟାଚାରରେ ଫସଉଛନ୍ତି ଜବରଦସ୍ତି କୌଣସି ଝିଅ ସହିତ ମୋର କିଛି ଲେନଦେନ ନାହିଁ କିଛି ବି ନାହିଁ ଠିକ୍ ଅଛି ଆଜ୍ଞା ଠିକ୍ ଅଛି ତାହେଲେ ସାକ୍ଷୀ ପ୍ରମାଣ ଭାବରେ ସେ ଝିଅକୁ ଏଠାରେ ପେଶ କର ଡକାଯାଉ କ'ଣ ଅଛି ଡକାଯାଉ ଦେଖନ୍ତୁ ମଣିମା ଆପଣ ମିଡ଼ିଆ ବାଲା ଖରାପ ଭାବିବେନି କେବେ ବି ନୁହଁ ଆମେ ଭାଇରାଲ କରିବା କଥା କରିବୁ ଆପଣ କିଛି ମଧ୍ୟ ମଧ୍ୟ କହିଲେ କ'ଣ ମୂର୍ଖ ନମସ୍କାର ମଣିମା ହଁ ରେ ମା ତୋ ଉପରେ ହେଇଥିବା ଅତ୍ୟାଚାରର ସବିଶେଷ ବିବରଣୀ ଆଜି ଏଇ ସଭାରେ ପ୍ରକାଶ କର ଦେଖନ୍ତୁ ମିଛ ଖବର ଆମର ଲୋକାଲ ଚ୍ୟାନେଲ ବାଲାଙ୍କର ଆମର ହେଉଛି ଧର୍ମ ହେଉଛି ଆମର ଭାଇରାଲ କରିବାକୁ ଯେକୌଣସି ମତ ହେଉ ଇଏ ମାମୁଁ ଘରକୁ ଯାଇଥିଲା ବୋଲି ଆମେ ଜାଣିଛୁ ଆଙ୍କ ହଷ୍ଟେଲରୁ ଖବର ଆସିଲା ତିନି ଦିନ ହେଲା ଝିଅ ନାହିଁ ନିଖୋଜ ଆମେ ଡାଇରେକ୍ଟ ଜାଣିଗଲୁ ଝିଅ ନାହିଁ ମାନେ ବିଶ୍ୱାସ କରନ୍ତୁ ଝିଅ ନାହିଁ ମାନେ ଆମର ଫାଇନାଲ ଡାଉଟ୍ ହେଉଛି ଝିଅ ପୁଅ ସହିତ ପଳେଇଛି ଏଇଟା ହେଉଛି ଲଭ୍ ଝିଅ ନାହିଁ ମାନେ ଘରେ ଏଇଟା ହେଉଛି ଲଭ୍ କେସ୍ ଫାଇନାଲ ଲଭ୍ କେସ୍ କାହିଁକି ପଚାରୁନାହାନ୍ତି କାହିଁକି କାହିଁକି ଯେତେବେଳେ ପାକିସ୍ତାନ ସୀମା ଦେଇକରି ସୀମା ହାଇଦର ଡାଇରେକ୍ଟ ଭାରତ ପଳେଇ ଆସିଲା ଛୁଆ ସହିତ ମାନେ ମା ସହିତ ଛୁଆକୁ ସଚିନ ସଚିନ ସାର ଆପଣ ବି ନ୍ୟୁଜ୍ ରଖୁଛନ୍ତି ମୁଁ ବି ମାତ୍ର କିଛି କିଛି ଶୁଣେ ମଣିମା ଆପଣଙ୍କୁ କିନ୍ତୁ ମାନିବାକୁ ପଡ଼ିବ ମାନେ ସୀମା ହାଇଦର ସୀମା ଦେଇକିରି ପାକିସ୍ତାନ ସୀମା ଦେଇକିରି ଡାଇରେକ୍ଟ ଚାରି ଛୁଆଙ୍କୁ ଧରିକିରି ପଳେଇ ଆସିଲା ସଚିନକି ଆଉ କଷ୍ଟ କରିବାକୁ ପଡ଼ିବନି ମାନେ ସିଏ ଯେଉଁ ଲଭ୍ ଷ୍ଟୋରି ଯେତେବେଳେ ଷ୍ଟ୍ରଙ୍ଗ ଇଏ କ'ଣ ସାମାନ୍ୟ ହଷ୍ଟେଲ ଗେଟ୍ ଦେଇକି ଯାଇପାରିବନି କିନ୍ତୁ ଏମିତି ଖବର କର କାହିଁକି କ'ଣ ପାଇଁ ଏ ମ୍ୟାଡ଼ାମ ଅପା ଦିଦି ନା ସତ କହିଲ ମୁଁ କ'ଣ ଏମିତି ଭାରି ଲାଗିଛନ୍ତି ବୋଧେ ମୋ ଉପରେ ଆଉ ଅତ୍ୟନ୍ତ ଅନୀତି ଅତ୍ୟନ୍ତ ଅନୀତି ମାଡ଼ ଖାଇ ଠିକ୍ କାମ ହୋଇଛି କ'ଣ କ'ଣ ତମେ ଦଣ୍ଡ ପାଇବା ଉପଯୋଗୀ ଥିଲା ଆମେ ଭାଇରାଲ କରୁଥିଲୁ ଯେଉଁଥିପାଇଁ କି ଇଏ ହାଇଲାଇଟ୍ ହେଇଗଲା କିନ୍ତୁ ଅନେକ ଲୋକ ଚାହୁଁଛନ୍ତି ଆମେ ଭାଇରାଲ ହଉ ମାନେ ଜାଣି ଜାଣିକି ଆସି କ୍ୟାମେରା ଆଗରେ ପଡ଼ିବେ କିନ୍ତୁ ଇଏ ପିଲାଟା ମରିଯିବ ବୋଲି ଆମର ଜଣାନଥିଲା ସରି ଆଉ କ'ଣ କରିବା ଲାଷ୍ଟ ଟାଇମ୍ ତ ଏଇ ଗୋଟେ କିନ୍ତୁ ସବୁଠାରୁ ବଡ଼ ଦୁଃଖ ଲାଗୁଛି ମଣିମା ତମେ ମଲ କେମିତି କିଏ ତମେ ମଲ କେମିତି ସେ କଥାକୁ ଟିକେ ଚିନ୍ତା କର ମୁଁ ତ ମରିଯାଇଛି ଇଏ ମରିଯାଇଛି ହଁ ସେ ପ୍ରଥମେ ମରିଛି ତାପରେ ତମେ ଆସିଛ ମଣିମା ମୁଁ ମଲି କେମିତି ମୁଁ ସେଇ କଥା ଚିନ୍ତା କରୁଛି ଆମର ତ କିଛି ହେବା କଥା ମୋ ପ୍ଲେସ୍ ବାଲା ବିନା ହେଲମେଟରେ ତମେ ଗାଡ଼ି ଚଲାଉ ସେଇଟା ପରା ଆମର ଧର୍ମ ଆମେ ହେଉଛୁ ପ୍ରେସ୍ ବାଲା ଯିଏ କହିବ ପୋଲିସ କି ଭାଇରାଲ କରିଦେବୁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ କି ଭାଇରାଲ କରିଦେବୁ ଦରକାର ପଡ଼ିଲେ ନେତାଙ୍କୁ ଭାଇରାଲ କରିଦେବୁ ଯେତେ ପର୍ଯ୍ୟନ୍ତ ନେତା ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଆମେ ଭାଇରାଲ କରିଦେବୁ ଆଉ ବିନା ହେଲମେଟରେ ବୁଝିପାରିବେନି ଯେଉଁଠି ସ୍ଥିତି ପୁରା ଭୁବନେଶ୍ୱରରେ ସ୍ଥିତି ଦେଖିବେ ପୁରା ହେଲମେଟ ମାନେ ଏକ ଗଲାବେଳେ ବି ଲାଟେରିକି ଲୋକ ହେଲମେଟ ପିନ୍ଧିକି ଯାଉଛନ୍ତି ଏଭଳି ପରିସ୍ଥିତି କିନ୍ତୁ ଆମେ ବିନା ହେଲମେଟରେ ବଙ୍କା କେହି ମାନେ ବିନା ହେଲମେଟରେ କେହି ବଙ୍କା କରେ କାରଣ ଆମର ପ୍ରେସ୍ ଲେଖା ହେଇଛି ଯାହା ଇଚ୍ଛା ହଉଛି ପିଟି ଦିଅନ୍ତି କି ମୁଁ କ'ଣ ବଲ୍ ନା କ'ଣ ପିଟି ଦିଅନ୍ତି ତମେ ବଲ୍ ସେଥିରେ ସମାନ ହେଇସାରିଛ ଆଉ ବର୍ତ୍ତମାନ ମୁଁ ତୁମକୁ ତୁମର ଦଣ୍ଡ ଶୁଣଉଛି ତମେମାନେ ଏଇଭଳି ଭାଇରାଲ ନ୍ୟୁଜ୍ ସର୍କୁଲେଟ୍ କରି ଅନ୍ୟମାନଙ୍କୁ କଷ୍ଟ ଦେଉଥିବାରୁ ତୁମକୁ ଛୁଳି ଦଣ୍ଡରେ ଦଣ୍ଡିତ କରାଗଲା ଆଉ ମଧ୍ୟ ତୁମରି ଭଳି ଭବିଷ୍ୟତରେ ଯେତେକ ସାମ୍ବାଦିକ ଭାଇରାଲ ଖବରରେ ଅନ୍ୟମାନଙ୍କୁ କିଲିବିଲି କରିବେ ସେମାନଙ୍କୁ ମଧ୍ୟ ଛୁଳି ଦଣ୍ଡରେ ଦଣ୍ଡିତ କରାଯିବ ମଣିମା ରଖ ମଣିମା ମୋର ଶେଷ ଇଚ୍ଛାଟା ଟିକେ ମୋତେ ପୂରଣ କରିବାକୁ ଦିଅ ପ୍ରକାଶ କର ମୁଁ ପ୍ରକାଶ କରିବାକୁ ଚାହୁଁଛି ମଣିମା ଏଇ ସୁନ୍ଦରୀ ଝିଅ ସହିତ
ମତେ ଟିକେ ଭୁଲ ମାଗିବା ପାଇଁ ଅଧଘଣ୍ଟା ଖଣ୍ଡେ ଗୋଟେ ଘରେ ଛାଡ଼ି ଦିଅନ୍ତୁ।